ગુડ મર્ણિંગ ઓડીશા આજે ડિસેમ્બર અઠર તારીખ સોમવાર ત્રીસટી ગુરુપૂર્ણ યુઝ ઉપર આસંતુ નજર પકાયવાપણ સ્વરૂપ ગોટે ગોટે લાઈક નિશ્ચિત ભાવ ચેનલ કુ સબસ્ક્રાઇબ કરીબે નંબર વિશ્વર વિશ્વ સૌ ઓફિસ કોમ્પ્લેક્સ ડાયમંડ બોર્ડસર ઉદઘાટન કલે મોદી પ્રધાનમંત્રી નરેન્દ્ર મોદી રવિવાર ગુજરાત સૂરટરે ବିଶ୍ୱର ସର୍ବବୃହତ୍ ଅଫିସ୍ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି ସତଷଠି ଲକ୍ଷ ବର୍ଗଫୁଟ ଉପରେ ବ୍ୟାପିଥିବା ଏହି କମ୍ପ୍ଲେକ୍ସ ସୁରଟ ଡାଇମଣ୍ଡ ବୋର୍ଟସ୍ ନାମରେ ପରିଚିତ ହେବ ଅନ୍ତର୍ଜାତୀୟ ହୀରା ଏବଂ ଅଳଙ୍କାର ବ୍ୟବସାୟୀ ପାଇଁ ଏହା ବିଶ୍ୱର ସର୍ବବୃହତ୍ ଏବଂ ଆଧୁନିକ କେନ୍ଦ୍ର ହେବ ଏହା ବ୍ୟତୀତ ସେ ସୁରଟକୁ ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର ମଧ୍ୟ ଉପହାର ଦେଇଛନ୍ତି ଏହା ସୁରଟରେ ବାଣିଜ୍ୟ ଏବଂ ବ୍ୟବସାୟ ପାଇଁ ଏକ ବଡ଼ ଉତ୍ସ ଦେବ ବୋଲି ଆଶା କରାଯାଉଛି ସୁରଟ ଡାଇମଣ୍ଡ ବୋର୍ଡସରେ ଉଭୟ ରଫ୍ ଏବଂ ପଲିସ୍ ହୀରା କାରବାର ହେବ ଆମଦାନୀ ରପ୍ତାନୀ ପାଇଁ ଅତ୍ୟାଧୁନିକ କଷ୍ଟମ୍ସ କ୍ଲିୟରାନ୍ସ ହାଉସ୍ खुचुरा अलंकार व्यवसाय ज्वेलरी मल् अन्तर्जातीय ब्याङ्किङ सुविधा ए सेफ भालट भुरट डायमंड बोर्डस र सुविधा रहेछ सुरत डायमंड बोर्डस नाम गिनीज बुक अफ वर्ल्ड रेकर्ड रेकर्डले पञ्जीकृत हुसिन्छ यहाँ चाहिँ विश्वर सर्वबृह कार्यालय भवन यो कोठाटी सतसट्टी लक्ष वर्ग फुटे निर्मित एवं प्रायः तिन हजार पाँचश कोटी टा खर्च नम्बर टु ब्रह्माण्डर कसै शक्ति जम्मू कश्मीर अनुच्छेद तिन सौ सतुरी फेराइ आण क्षमता रिना कहले मोदी बर्तमान जम्मू ଜମ୍ମୁ କାଶ୍ମୀରରୁ ଧାରା ତିନିଶହ ସତୁରି ରଦ୍ଦ କରିବାକୁ କେନ୍ଦ୍ର ସରକାରଙ୍କ ନିଷ୍ପଭିକୁ ମଧ୍ୟ ସୁପ୍ରିମ୍କୋର୍ଟ ଅନୁମୋଦନ କରିଛନ୍ତି ଏହାପରେ ବିରୋଧୀ ଦଳ ସମେତ କାଶ୍ମୀରର କିଛି ଆଞ୍ଚଳିକ ଦଳ ଧାରା ତିନିଶହ ସତୁରି ପ୍ରତ୍ୟାହାର ପାଇଁ ଏକ ଲମ୍ବା ଲଢ଼େଇ ବିଷୟରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏପର୍ଯ୍ୟନ୍ତ ଏ ପ୍ରସଙ୍ଗରେ ସିଧାସଳଖ କିଛି କହି ନାହାନ୍ତି ହେଲେ ଏକ ଖବରକାଗଜକୁ ଦିଆଯାଇଥିବା ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ ଜମ୍ମୁ କାଶ୍ମୀରରୁ ଧାରା ତିନିଶହ ସତୁରି ରଦ୍ଦ କରିବାର ନିଷ୍ପତ୍ତିକୁ ସକାରାତ୍ମକ ଢଙ୍ଗରେ ବ୍ୟବହାର କରିବେ ସେ କହିଛନ୍ତି ब्रह्माण्डले कसरी शक्ति बर्तमान धारा तिन सतुरी फेरा आनिपार तेणु वर्तमान आमे यु सकारात्मक कार्य व्यवहार नम्बर थ्री जदि काश्मीर धारा तिनश सतुरी हटि पारा तबै जो दिन पिओके तिरङा उडिपे केन्द्रमन्त्री कहिले असंभव नुहे गत कि दसन्धि धरी पाकिस्तान जम्मु काश्मीर एक अंश दाखल गरिबिस लोकसभा निर्वाचन पूर्व पाकिस्तान अधिकृत को भारत कब्जा पूिथे भारतले साम हो पर्लामेन्ट र शीतकालीन अधिवेशन केन्द्र गृहमन्त्री अमित शाहको अभिभाषण पर एभली कल्पना ज କ୍ରମରେ କେନ୍ଦ୍ର ଗୃହରାଜ୍ୟ ମନ୍ତ୍ରୀ ନିଶିତ୍ ପରମାଣିକୀ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏହା ଅସମ୍ଭବ ନୁହେଁ ପିଓକେରେ ଯେକୌଣସି ଦିନ ତ୍ରିରଙ୍ଗା ଉଡ଼ି ପାରିବ ବୋଲି ସେ ବଡ଼ ବୟାନ ଦେଇଛନ୍ତି ଶାହାଙ୍କ ବିବୃତ୍ତିକୁ ନେଇ ନିଶିତ୍ କହିଛନ୍ତି ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଭଳି କଠୋର ନିଷ୍ପତ୍ତି ନେବା ଲୋକ ରହିବେ ତେବେ କିଛି ବି ହୋଇପାରେ ନମ୍ବର ଫର୍ ଭାରତୀୟ ବାୟୁସେନା ଅସ୍ତ୍ରଶକ୍ତି ଦୁଇ ହଜାର ତେଇଶରେ ଆକାଶ ୱେପନ୍ ସିଷ୍ଟମ୍ର ସଫଳ ପରୀକ୍ଷଣ ভাৰতীয় বায়ুসেনা অস্ত্ৰশক্তি দ্বিহজাৰ তেইছৰ আকাশ ৱেপেন চিষ্টমৰ পৰীক্ষণ কৰি যা সফল হৈছিল এ সম্পৰ্কে প্ৰত্যক্ষা গৱেষণা আৰু বিকাশ সংগঠন ডি আৰ সূচনা যে এই ৱেপন চিষ্টম গোটেই থৰৰে চাৰিল ভেদ কৰিছে এপৰি প্ৰতীৰা ক্ষমতা হাসলৰে প্ৰথম দেশ বুলি ডি আৰক্ষণ সংপেৰে অধিকাৰী মানে যে অভ্যাস গোটেই দিগুৰু চাৰিটি টাৰ্গেট ক্ল'জ ফৰ্মেচন আছিলে পুনি পৃথক হৈ অলগা অলগা টাৰ্গেটকু আক্ৰমণ কৰিব বঢ়িছিল নম্বৰ ফাইভ লিবিয়া সমুদ্ৰৰে ভীষণ দুৰ্ঘটনা বুডিগলা যাত্ৰীবাহী জাহাজ একশটি মৃত্যু আশংকা উত্তৰ আফ্ৰিকা দেশ লিবিয়াৰে বড় ধৰণৰ দুৰ্ঘটনা ঘটিছে লিবিয়া তটৱৰ্তী অথল সমুদ্ৰৰে বুড়গাল যাত্ৰীবাহী পাণি জাহাজ ପ୍ରବାସୀଙ୍କୁ ନେଇ ଯାଉଥିବା ଏକ ଜାହାଜରେ ଭାରସ୍ୟାମ ହରାଇ ବୁଡ଼ିଯିବା ଫଳରେ ଏକଷଠି ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି ଏହି ଅଭାବନୀୟ ଘଟଣାକୁ ନେଇ ଲିବିଆ ଅନ୍ତରାଷ୍ଟ୍ରୀୟ ପ୍ରବାସୀ ସଂଗଠନ ସ୍ପଷ୍ଟ କରିଛି ଏନେଇ ଶନିବାର ଆଇଓଏମ୍ ସୋସିଆଲ୍ ମିଡ଼ିଆରେ

এর ভিডিও সোশিয়াল মিডিয়া ভাইরা লাগিছে গুলমার্গ এবং সোনমার্গ রে

ଦେଶର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା ପାଇଁ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ ଡିସେମ୍ବର ଏକୋଇଶରେ ଦଳର କାର୍ଯ୍ୟକମିଟିର ବୈଠକ ଡାକିଛନ୍ତି ସାମ୍ପ୍ରତିକ ନିର୍ବାଚନରେ ବିଫଳତା ସଂସଦର ଉଲ୍ଲଙ୍ଘନ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରସଙ୍ଗରେ କଂଗ୍ରେସ ୱାର୍କିଂ କମିଟି ବିଚାର ବିମର୍ଶ କରିବ ବୋଲି ଆଶା କରାଯାଉଛି ଏଥିସହ ଡିସେମ୍ବର ଉଣେଇଶରେ ଇଣ୍ଡିଆ ମେଣ୍ଟ ବୈଠକର ଦୁଇଦିନ ପରେ ଅନୁଷ୍ଠିତ ହେବାକୁ ଥିବା ଏହି ଦଳୀୟ କାର୍ଯ୍ୟକାରିଣୀରେ ଦୁଇହଜାର ଚବିଶ ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସିଟ୍ ବଣ୍ଟନ ପ୍ରଚାର ରଣନୀତି ଏବଂ ଏବଂ ପରିଦର୍ଶନ କାର୍ଯ୍ୟ ଉପରେ ଧ୍ୟାନ ଦିଆଯିବ ବୋଲି ଆଶା କରାଯାଉଛି ରାହୁଲ ପୁଣି ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିବା ନେଇ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଚର୍ଚ୍ଚା ହେଉଛି ନମ୍ବର ଟେନ୍ ଲୋକଙ୍କଠାରୁ ଦାନ ସଂଗ୍ରହ କରିବ କଂଗ୍ରେସ ସୋମବାର ଠାରୁ କ୍ରାଉଡ ଫଣ୍ଡିଂ ଅଭିଯାନ ଦୁଇ ହଜାର ଚବିଶ ଲୋକସଭା ନିର୍ବାଚନରେ ଭାଜପା ସହିତ ଲଢ଼େଇ କରିବା ପାଇଁ କଂଗ୍ରେସ ଦଳ ଏକ ଦାନ ଅଭିଯାନ ଆରମ୍ଭ କରିବାକୁ ଘୋଷଣା କରିଛି ଦଳ ପକ୍ଷରୁ ସାଧାରଣ ଲୋକଙ୍କ ଦାନ ସହାୟତା ଲୋଡ଼ିଛି ଦଳର ଶହେ ଅଠତିରିଶ ବର୍ଷର ଏକ ସମୃଦ୍ଧ ଇତିହାସ ସହିତ ଦଳ ବ୍ୟକ୍ତିବିଶେଷଙ୍କୁ ସହଯୋଗ କରିବାକୁ উৎসাহিত কৰোঁ লোকে তেৰ লক্ষ একাশী হাজাৰ তিনিশ অশী তেৰ হাজাৰ আঠশ একলক্ষ অৰ্ত্ৰিছ হাজাৰ টকা দান কৰি পাৰিব এই অভিযান দ্বাৰা কংগ্ৰেছ লোকৰ নিকটতৰ হবাৰ লক্ষ্য ৰখিছে দান অভিযানৰ শুভাৰম্ভ অঠৰ ডিচেম্বৰ দুই হাজাৰ তেইছ পাই ধাৰ্য আগ্ৰহী দা ৱেবছাইট ডব্লু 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 ডট ডোনেট আই এন চি ডট ইন ପରିଦର୍ଶନ କରିପାରିବେ କିମ୍ବା ଦୁଇ ହଜାର ଚବିଶ ପୂର୍ବରୁ ହ୍ରାସ ପାଉଛି କି କଂଗ୍ରେସର ମନୋବଳ ଚିଦାମ୍ବର ଚିଦାମ୍ବର ଡର ଲୋକସଭା ନିର୍ବାଚନ ଦୁଇ ହଜାର ଚବିଶ ପୂର୍ବରୁ କଂଗ୍ରେସ ନେତାଙ୍କର ଚିନ୍ତା ବଢୁଥିବା ନଜର ଆସୁଛି ଦଳର ବରିଷ୍ଠ ନେତାଙ୍କ ମଧ୍ୟରେ ପରିଗଣିତ ହେଉଥିବା ପି ଚିଦାମ୍ବରମ୍ଙ୍କ ଏଭଳି ବୟାନ ସାମ୍ନାକୁ ଆସୁଛି ଯାହା ଦଳର ମନୋବଳ ହ୍ରାସ ପାଉଥିବା ଆଡ଼କୁ ଇଙ୍ଗିତ କରୁଛି ଚିଦାମ୍ବରମ୍ କହିଛନ୍ତି ବିଧାନସଭା ନିର୍ବାଚନରେ କଂଗ୍ରେସ পৰজয় অপ্ৰত্যাশিত চিন্তাৰ বিষয় ভাজপা কিন্তু প্ৰতি অতিম নিৰ্বাচন ভাবি ল'ছে বিৰোধী দল মানে এয়া অনুভৱ কৰিব উচিত এবাৰ ভাজপা কৰ্মী মানে উৎসাহ নিশ্চিতভাৱে বঢ়িব অপৰপক্ষে কংগ্ৰেছ নিজৰ দুৰ্বলতা উপেৰে দিব চাৰি বড় ৰাজ্যৰেশত মতদান কংগ্ৰেছ হাতবাৰে সফল হৈছিল এগামী নিৰ্বাচন পূৰ্ব দল এখন পঁচাশ্য ବଢାଇ ପାରିବ ବୋଲି ସେ ଆଶା ପ୍ରକଟ କରିଛନ୍ତି ନମ୍ବର ଟୁଏଲଭ ଏମ୍ପି ଫର୍ମୁଲାରେ ଲୋକସଭା ନିର୍ବାଚନ ଲଢିବ କଂଗ୍ରେସ ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନରେ ଆପଣେଇଥିବା ରାଜନୈତିକ ଫର୍ମୁଲାରେ କଂଗ୍ରେସ ଦୁଇହଜାର ଚବିଶ ଲୋକସଭା ନିର୍ବାଚନ ଲଢ଼ିବାକୁ ଯୋଜନା କରିଛି ଏନେଇ ପ୍ରମୁଖ ରଣନୀତି ପ୍ରସ୍ତୁତ କରାଯାଉଛି କେବଳ ଜାତି ସମୀକରଣ ଦୃଷ୍ଟିରୁ କେବଳ ଜାତି ସମୀକରଣ ଦୃଷ୍ଟିରୁ ନୁହେଁ ବରଂ ବୟସ ଦୃଷ୍ଟିରୁ ଯୁବବର୍ଗମାନଙ୍କୁ ସୁଯୋଗ ଦେବା ପାଇଁ ପାର୍ଟିରେ ବିଚାରବିମର୍ଶ ଜାରି ରହିଛି ମିଳିଥିବା ସୂଚନା ଅନୁଯାୟୀ ଆଗାମୀ କିଛି ଦିନ ମଧ୍ୟରେ କଂଗ୍ରେସ ପାର୍ଟି ଦେଶର ବିଭିନ୍ନ ବଡ଼ ହିନ୍ଦୀ ଭାଷାଭାଷୀ ରାଜ୍ୟରେ ପରିବର୍ତ୍ତନ ଆଣିବାକୁ ଯାଉଛି ଏଥିରେ ରାଜ୍ୟ ସଭାପତିଙ୍କ ସହ ଗଠନ ହେବାକୁ ଥିବା ରାଜ୍ୟ କାର୍ଯ୍ୟନିର୍ବାହୀ କ୍ଷେତ୍ରରେ ସମସ୍ତ ରାଜନୈତିକ ସମୀକରଣକୁ ସଜାଡ଼ିବାକୁ ଦଳ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି ନମ୍ବର ଥାର୍ଟିନ୍ ମାତା ପିତାଙ୍କ ବିନା ଅନୁମତିରେ ଇଣ୍ଟରନେଟ୍ ଖୋଲି ପାରିବେନି ଛୋଟ ପିଲା ଆସିବ ନୂଆ ଡାଟା ସୁରକ୍ଷା ନିୟମ ପିଲାମାନଙ୍କର ବୟସ ଯାଞ୍ଚ କରିବା ଏବଂ ଇଣ୍ଟରନେଟ ବ୍ୟବହାର କରିବାକୁ ସେମାନଙ୍କ ମାତା ପିତାଙ୍କ ଠାରୁ ଅନୁମତି ପାଇବା ପାଇଁ ଆଧାର ପ୍ରଣାଳୀ ପ୍ରବର୍ତ୍ତିତ ହେବାକୁ ଯାଉଛି କେନ୍ଦ୍ର ସରକାରଙ୍କ ଆଗାମୀ ଡାଟା ସୁରକ୍ଷା ନିୟମରେ ଏହି ପ୍ରସ୍ତାବ ଦିଆଯାଇଛି ଏହା ବ୍ୟତୀତ ଉପଭୋକ୍ତାମାନଙ୍କୁ ତଥ୍ୟ ଉଲ୍ଲଂଘନ ବିଷୟରେ ଅବଗତ କରାଇବା ପାଇଁ ଦୁଇଟି ପର୍ଯ୍ୟାୟ ବିଜ୍ଞପ୍ତିମାନଙ୍କ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଡାଟା ସୁରକ୍ଷା ନିୟମ ଉପରେ ଆଲୋଚନା କରିବାକୁ ସହମତି ପ୍ରକାଶ କରିଛନ୍ତି ଡିଜିଟାଲ୍ ପର୍ସନାଲ୍ ଡାଟା ପ୍ରୋଟେକ୍ସନ୍ ଆକ୍ଟ ସମ୍ପର୍କରେ ଅଗଷ୍ଟରେ ସୂଚିତ ହୋଇଯାଇଥିଲା ଏହା ଶୀଘ୍ର କାର୍ଯ୍ୟକ୍ଷମ ହୋଇପାରେ ନମ୍ବର ଫର୍ଟିନ୍ କାଶୀ ତାମିଲ ସଙ୍ଗମ ଦୁଇହଜାର ତେଇଶ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଉତ୍ତରପ୍ରଦେଶର ବାରାଣାସୀଠାରେ କାଶୀ ତାମିଲ ସଙ୍ଗମ ଦୁଇ ହଜାର ତେଇଶକୁ ଉଦ୍ଘାଟନ କରିଛନ୍ତି ଏହି ଅବସରରେ ଶ୍ରୀ ମୋଦି କନ୍ୟାକୁମାରୀ ବାରାଣସୀ ତାମିଲ ସଙ୍ଗମ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବା ସହ ଥିରୁକୁରାଲ ମଣି ମେକାଲାଇ ଏବଂ ଅନ୍ୟାନ୍ୟ କ୍ଲାସିକ୍ ତାମିଲ ସାହିତ୍ୟର ବହୁଭାଷୀୟ ଓ ବ୍ରେଲି ଅନୁବାଦର ଶୁଭାରମ୍ଭ କରିଥିଲେ ସେ ପ୍ରଦର୍ଶନୀରେ ବୁଲିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିଥିଲେ କାଶୀ ତାମିଲ ସଙ୍ଗମ ଦେଶର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରାଚୀନ ଶିକ୍ଷା କେନ୍ଦ୍ର ତାମିଲନାଡୁ ଏବଂ କାଶୀ ମଧ୍ୟରେ ଥିବା ପୁରୁଣା ସମ୍ପର୍କର ପୁନରୁଦ୍ଧାର ଏବଂ ପୁନଃ ଆବିଷ୍କାର କରିବାକୁ ଲକ୍ଷ୍ୟ ରଖାଯାଇଛି ନମ୍ବର ଫିଫ୍ଟିନ୍ ୟୁରୋପରେ ବେଆଇନ ପ୍ରବାସୀଙ୍କ ଉପରେ ପ୍ରତିବନ୍ଧକ ନେଇ ସୁନଙ୍କ ଉଦ୍ବେଗ ୟୁରୋପରେ ବେଆଇନ ପ୍ରବେଶ ନେଇ ବ୍ରିଟେନ୍ ପ୍ରଧାନମନ୍ତ୍ରୀ ଋଷି ସୁନକ୍ ଉଦ୍ବେଗ ପ୍ରକାଶ କରିଛନ୍ତି ସୁନକ୍ କହିଛନ୍ତି କିଛି ଶତ୍ରୁ ଲୋକଙ୍କର ସ୍ଥାନାନ୍ତରକୁ ଅସ୍ତ୍ର ଭାବରେ ବ୍ୟବହାର କରି ସମାଜକୁ ଅସ୍ଥିର କରିବାକୁ ଚାହୁଁଛନ୍ତି ସେ କହିଛନ୍ତି ବଢ଼ୁଥିବା ପ୍ରବାସୀ ସଂଖ୍ୟା ୟୁରୋପୀୟ ଦେଶମାନଙ୍କ ଉପରେ ଅଧିକ ଭାରି ପଡ଼ିପାରେ ଅବାଧ ପ୍ରବାସୀମାନଙ୍କୁ ରୋକିବା ପାଇଁ ବ୍ରିଟେନ୍ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି ସୁନକ୍ ଏହି ବିଲ୍କୁ ବର୍ତ୍ତମାନର କଠୋର ବିରୋଧୀ ଆଇନ ବୋଲି ବର୍ଣ୍ଣନା କରିଛନ୍ତି ନିଜ ଦେଶକୁ କିଏ ଆସିବ ତାହା ସ୍ଥିର କରିବାର ବ୍ରିଟେନ୍ ଲୋକଙ୍କର ଅଧିକାର ରହିବ ବୋଲି ସେ କହିଛନ୍ତି ନମ୍ବର ସିକ୍ସଟିନ୍ ଡୋନାଲ୍ଡ ଟ୍ରମ୍ପଙ୍କ ବିବାଦୀୟ ବୟାନ ଆମ ଦେଶର ରକ୍ତରେ ବିଶ୍ୱ ମିଶାଯାଉଛେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଉତ୍ତେଜନାମୂଳକ ବିବୃତ୍ତି ଦେଇଛନ୍ତି ଯାହା ଅବୈଧ ପ୍ରବାସୀମାନଙ୍କ ବିରୁଦ୍ଧରେ ବିଷ ସୃଷ୍ଟି କରୁଛି ନ୍ୟୁ ହାମ୍ପସାୟାରର ଡୁର୍ହମ୍ରେ ଏକ ରାଲିରେ ସମ୍ବୋଧିତ କରି ଟ୍ରମ୍ପ କହିଛନ୍ତି ଯେ ପ୍ରବାସୀମାନେ ତାଙ୍କ ଦେଶର ରକ୍ତକୁ ବିଷ ଦେଉଛନ୍ତି ଏହା ପୂର୍ବରୁ ମଧ୍ୟ ଟ୍ରମ୍ପ ପ୍ରବାସୀମାନଙ୍କ ସମ୍ପର୍କରେ ସମାନ ବିବୃତ୍ତି ଦେଇଛନ୍ତି ଟ୍ରମ୍ପଙ୍କ ଏହି ବିବୃତ୍ତିକୁ ତୀବ୍ର ସମାଲୋଚନା କରାଯାଉଛି ଏବଂ ଏହାକୁ ସୁଇଡେନ୍ର ସର୍ବୋଚ୍ଚବାଦୀ ଏବଂ ନାଜି ମାନସିକତା ବୋଲି ବର୍ଣ୍ଣନା କରାଯାଉଛି ନମ୍ବର ସେଭେଣ୍ଟିନ୍ ସଂସଦ ଆକ୍ରମଣ ମାମଲା ରାଜସ୍ଥାନରୁ ଜବତ ହେଲା ଅଭିଯୁକ୍ତଙ୍କ ଦରପୋଡା ଫୋନ୍ ସଂସଦରେ ଅନୁପ୍ରବେଶ ମାମଲାର ମୁଖ୍ୟ ଅଭିଯୁକ୍ତ ଲଲିତ ଝାଙ୍କ ଅଭିଯୋଗ ସତ ହୋଇଛି ଅଭିଯୋଗ କ୍ରମେ ମିଳିଲା ମୋବାଇଲ ଫୋନର अंशविशेष दरपोडा मोबाइल कु उद्धार पुलिस गरि पलिस सामना को आसब सत सेपटे समस्त अभियुक्त मोबाइल फोन जबत गरिन्छ पलिस किन्तु दरपोडा अवस्थित रिल्ली पुलिस सूत्रु मिति सूचना अनुसार अभियुक्त मोबाइल फोन राजस्थान मोबाइल पर्टस राजस्थानु मिलेोब् षन्तर मास्टरमै ललितमोहन झाइले नम्बर एटिन अभियोग र कसै सत्यता नै मडेल् दुष्कर्म अभियोग आण एभली कहिले सजन ଦେଶର ଜଣାଶୁଣା ଶିଳ୍ପପତି ସଜନ ଜିନ୍ଦଲଙ୍କ ନାମରେ ଜଣେ ମଡେଲ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଆଉ ଏହି ଅଭିଯୋଗକୁ ନେଇ ସଜନ କହିଛନ୍ତି ଯେ ଅଭିଯୋଗର କୌଣସି ସତ୍ୟତା ନାହିଁ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ମୁଁ ପୁଲିସ୍କୁ ସମସ୍ତ ପ୍ରକାରର ତଦନ୍ତରେ ସହଯୋଗ କରିବି ବାସ୍ତବରେ ଅଭିଯୋଗକାରୀ ପୁଲିସ୍ ନିକଟରେ କରିଥିବା ଅଭିଯୋଗରେ ଦର୍ଶାଇଛନ୍ତି ଯେ ଏହି ଘଟଣା ଚବିଶ ଜାନୁଆରୀ ଦୁଇହଜାର ବାଇଶ ମସିହାରେ ଘଟିଥିଲା ପୁଲିସ୍କୁ ଦେଇଥିବା ବିବୃତ୍ତି ଅନୁଯାୟୀ ସଜନଙ୍କ ସହ ପୀଡ଼ିତାଙ୍କ ପ୍ରଥମ ସାକ୍ଷାତ ଦୁଇହଜାର ଏକୋଇଶ ମସିହାରେ ଦୁବାଇରେ ଆଇପିଏଲ୍ ମ୍ୟାଚ୍ ସମୟରେ ହୋଇଥିଲା ଏହାପରେ ଜୟପୁରରେ ବରିଷ୍ଠ ଏନ୍ସିପି ନେତାଙ୍କ ପୁଅର ବିବାହ ରିସେପ୍ସନ୍ରେ ତାଙ୍କର ଦ୍ୱିତୀୟ ସାକ୍ଷାତ ହୋଇଥିଲା ଏହାପରେ ମୋବାଇଲ ଫୋନ୍ରେ ସେମାନଙ୍କ ମଧ୍ୟରେ ବାର୍ତ୍ତା ବିନିମୟ ଆରମ୍ଭ ହୋଇଥିଲା ନମ୍ବର ନାଇଣ୍ଟିନ୍ ଏଣିକି ବିନା ପ୍ରେସ୍କ୍ରିପସନରେ ହେବ ନାହିଁ ଏମ୍ଆର୍ଆଇ କିମ୍ବା ସିଟି ସ୍କାନ୍ ଏସ୍ଓପି ଜାରି এণিকি বিনা প্ৰেছক্ৰিপচনৰে এম আৰআই কিান হৈ পাৰিব নাই এনেই কাপিটাল হস্পিটাল পক্ষু এছপি জাৰি হৈছিল ডা্তৰ যাঞ্চ নকৰিমাৰ আই কি চিটি স্কান পাই লেখি পাৰিব নাই এতিপে ৰোগী প্ৰেছক্ৰিপচন জৰুৰী অটে বুলি কাপিটাল হস্পিটেল পক্ষু কড়া নিম কৰা সূচনা অনুসাৰে মাগণাৰে টেষ্ট কৰিব ৰোগী নকৰি প্ৰেছক্ৰিপচন ব্যৱহাৰ কৰাৰ অভিযোগ হৈছিল কি দল কাপিটা হস্পিটেল ৰোগী ঠাু টকা আৱশ্যক নোৱাৰে বি প্ৰাইভেট ডা্তৰ প্ৰেছক্ৰিপশনৰে

ପୁରୁଷ ପଦ ପୂରଣ ପାଇଁ ଓ ତ୍ରିପଲ୍ଏସ୍ସି ପକ୍ଷରୁ ନୋଟିଫିକେସନ୍ ଜାରି କରାଯାଇଛି ଡିସେମ୍ବର ବାଇଶ ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇ ଜାନୁଆରୀ ମାସ ଷୋହଳ ତାରିଖରେ ସମାପ୍ତ ହେବ ଯୋଗ୍ୟ ପ୍ରାର୍ଥୀଙ୍କୁ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ନିଯୁକ୍ତି ଦିଆଯିବ ଫାର୍ମାସିଷ୍ଟ ପଦ ପାଇଁ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ ଦୁଇ ବିଜ୍ଞାନ ପାସ୍ ସହିତ ଫାର୍ମାସିରେ डिप्लोमा बी फार्मा रहेको आवश्यक चलित मास पन्ध्र तारिख सुधा प्रार्थी बयस एकैश रु अठतिस वर्ष मध्य आवश्यक सहीपरि मल्टीपर्पज हेल्थ वर्कर पुरुष पदप प्रार्थी जुक्त दुई विज्ञान पास गर्न सहित सर्वभारतीय वैषयिक शिक्षा परिषद भारतीय परिषद द्वारा स्वीकृति प्राप्त जो सरकारी बेसरकारी मेडिकल कलेज्रु फर्मासी डिप्लोमा आवश्यक चलित वर्ष जानुवरी मास एक तारिख सुधा प्रार्थीको बयस एकै अठतिस वर्ष मध्य आवश्यक ସମସ୍ତ ଜିଲ୍ଲା ପାଇଁ ପଦ ସଂଖ୍ୟା ଅଲଗା ଅଲଗା ରହିବା ସହିତ ବିଭିନ୍ନ ବର୍ଗର ପ୍ରାର୍ଥୀଙ୍କ ପାଇଁ ତାହା ସଂରକ୍ଷିତ ରହିଛି ନମ୍ବର ଟ୍ୱେଣ୍ଟି ୱାନ୍ ତିନୋଟି ଇଞ୍ଜିନିୟରିଂ କଲେଜରେ ପୂରଣ ହେବ ବଡ଼ ପଦ ৰাজ্যৰ তিন'ট ইঞ্জিনিয়ৰি কলেজে প্ৰিন্সিপাল পদ পূৰণ হ'ব এতিপাই আচন্ত সতাইছ তাৰিখু অনলাইন আবেদন প্ৰক্ৰিয়া আৰম্ভ হৈ জানুৱাৰী মাছ অনতি তাৰিখে সৰব এনেই অপিচি পক্ষু বিজ্ঞপ্তি জাৰি কৰাই পাৰা মহাৰাজা ইঞ্জিনিয়ৰিং কলেজ ব্ৰহ্মপুৰ চৰকাৰী ইঞ্জিনিয়ৰিং কলেজ কেওঝৰ চৰকাৰী ইঞ্জিনিয়ৰিং কলেজ কলাণ্ডিৰে এই নিযুক্তি দিয়া যাব এই সমস্ত ইঞ্জিনিয়ৰিং কলেজ মানে প্ৰিন্সিপাল পদ পূৰণ হ'ব প্ৰত্যেক ইঞ্জিনিয়ৰিং কলেজে গোটেই লেখাই ପଦ ଖାଲି ରହିଛି ପ୍ରାର୍ଥୀଙ୍କୁ ଏକ ଲକ୍ଷ ଚଉରାଳିଶ ହଜାର ଦୁଇଶହ ପେ ଲେବଲ୍ ଚଉଦରେ ବେତନ ମିଳିବା ସହିତ ସମୟାନୁସାରେ ମହଙ୍ଗା ଭତ୍ତା ପ୍ରଦାନ କରାଯିବ ସମସ୍ତ ପଦରେ ୟୁଆର୍ ପ୍ରାର୍ଥୀଙ୍କୁ ପାଞ୍ଚ ବର୍ଷ ଅବଦ୍ଧି ପାଇଁ ନିଯୁକ୍ତି ଦିଆଯିବ ନମ୍ବର ଟ୍ୱେଣ୍ଟି ଟୁ ଅମିନ ବୈଷୟିକ ସହାୟକ ପ୍ରିଲିମିନାରୀ ପରୀକ୍ଷା ପ୍ରଶ୍ନପତ୍ରକୁ ନେଇ ଓଏସ୍ଏସ୍ସି ଜାରି କଲା ନୋଟିସ୍ ରବିବାର ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଅମୀ ବୈଷୟିକ ସହାୟକ ବୁଣାକାର ସୁପରଭାଇଜର ଓ ମୂର୍ତ୍ତିକା ସମ୍ପ୍ରସାରଣ କର୍ମଚାରୀ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା ଏହି ସମସ୍ତ ପଦ ପାଇଁ ପୂର୍ବରୁ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ পরীক্ষা তারিখ ঘোষণা করা গত সপ্তাহে আডমিট ক্ড ডাউনলোডপি বিজ্ঞপ্তি জারি রাখছিল তবে রবিবার এই সমস্ত পদপ্রে প্রিমিনারি পরীক্ষা অনুষ্ঠিত হয়ে উচ্চ মাধ্যমিক নিযুক্তি পরীক্ষা বড় প্রিলিমিনারি পরীক্ষা সেট ଓ ସେଟ୍ ବିର ପ୍ରଶ୍ନ ଶହେ ଏକତିରିଶରୁ ଶହେ ପଇଁତିରିଶ ପର୍ଯ୍ୟନ୍ତ ପ୍ରଶ୍ନରେ ତ୍ରୁଟି ଦେଖିବାକୁ ମିଳିଥିଲା ତେଣୁ ନିରପେକ୍ଷ ମୂଲ୍ୟାଙ୍କନ ପାଇଁ ନିଶ୍ଚିତ କରିବା ପାଇଁ ଉକ୍ତ ପ୍ରଶ୍ନକୁ ସଂଶୋଧନ କରିବାକୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଓଏସ୍ଏସ୍ସି ପକ୍ଷରୁ କୁହାଯାଇଛି ନମ୍ବର ଟ୍ୱେଣ୍ଟି ଥ୍ରୀ ସିଏସ୍ଆଇଆର୍ ସିଏଏସ୍ଇ ପକ୍ଷରୁ ବିଜ୍ଞପ୍ତି ଓଡ଼ିଶାରେ ହେବ ପରୀକ୍ଷା কেন্দ্ৰ চৰকাৰ পক্ষু আছিল বড় নিযুক্তি প্ৰাৰ্থীক আছিষ্টাণ্ট চেকচন অফিচৰ আৰু চেকচন অফিচৰ পদৰে নিযুক্তি দিয়া যাব সবুঠু বড় কথা হ'ল এই পৰীক্ষা হ'ব তুমি প্ৰাৰ্থী মানে পৰীক্ষা দেও ৰাজ্যাহিব নে বৈজ্ঞানিক আৰু শিপ গৱেষণা পৰিষদ মিলিত প্ৰশাসনিক সেৱা পৰীক্ষা পক্ষযুক্ত বিজ্ঞপ্তি জাৰি কৰা এ এছ তিনিশ অডষি টি এছৰী টি এপৰি মোট চাৰিশ চৌৰালিছ টি পদৰে যোগ্য প্ৰাৰ্থীক নিযুক্তি দিয়া যাব প্ৰাৰ্থী যে কোন বিষয়ে স্নাতক পাছ কৰিব সৈতে বয়স ତେତିଶ ବର୍ଷ ହୋଇଥିବା ଆବଶ୍ୟକ ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ ଡିସେମ୍ବର ମାସ ଆଠ ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ମାସ ବାର ତାରିଖରେ ସମାପ୍ତ ହେବ ନମ୍ବର ଟ୍ୱେଣ୍ଟି ଫୋର୍ ମାଟ୍ରିକ୍ ପରୀକ୍ଷା ପୂର୍ବରୁ ବଦଳିଲେ ବୋର୍ଡ ସଭାପତି ମାଟ୍ରିକ୍ ପରୀକ୍ଷା ପୂର୍ବରୁ ବଦଳିଲେ ବୋର୍ଡ ସଭାପତି ବଦଳିଲେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ନୂଆ ସଭାପତି ଶ୍ରୀକାନ୍ତ ତରାଇଙ୍କୁ ଦାୟିତ୍ୱ ଦିଆଯାଇଛି ପୂର୍ବରୁ ସମ୍ପାଦକ ଦାୟିତ୍ୱ ତୁଲାଇ ସାରିଛନ୍ତି ଶ୍ରୀକାନ୍ତ ଆସନ୍ତା ଫେବୃୟାରୀ କୋଡ଼ିଏ ତାରିଖରୁ ଆରମ୍ଭ ହେବ ମାଟ୍ରିକ୍ ବୋର୍ଡ ପରୀକ୍ଷା ଦଶମ ଶ୍ରେଣୀର पिला बोर्ड परीक्षार सूची प्रकाश पाच नंबर ट्वेंटी फाईव सहज विजय हासल कला भारत ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ ଆଠ ୱିକେଟ୍ରେ ପରାସ୍ତ କରିଛି ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଶହେ ଷୋହଳ ରନ୍ ସ୍କୋର୍ କରିଥିଲା ଏହାର ଜବାବରେ ଭାରତ ମାତ୍ର ଦୁଇଟି ୱିକେଟ୍ ହରାଇ ମ୍ୟାଚ୍ ଜିତିଥିଲା ସାଇ ସୁଦର୍ଶନ ଭାରତ ପାଇଁ ଚମତ୍କାର ବ୍ୟାଟିଂ କରି ଅପରାଜିତ ପଞ୍ଚାବନ ରନ୍ ସ୍କୋର୍ କରିଥିଲେ ସେ ତେୟାଳିଶ ବଲ୍ର ସମ୍ମୁଖୀନ ହୋଇଥିଲେ ଏବଂ ନଅ ଚୌକା ମାରିଥିଲେ ଶ୍ରେୟସାୟର ପଇଁଚାଳିଶ ବଲ୍ରେ ବାଉନ ରନ୍ ସଂଗ୍ରହ କରିଥିଲେ ସେ ଛଅଟି ଚୌକା ଓ ଗୋଟିଏ ଛକା ମାରିଥିଲେ ଏହା ପୂର୍ବରୁ ହର୍ଷଦୀପ ସିଂ ଏବଂ আবেছ খা বুলিঙৰে ভাল প্ৰদৰ্শন কৰিলে নম্বৰ টুৱেণ্টি স্বতন্ত্ৰ ৰেকৰ্ড হাসল কলে অৰ্শদ্বীপ অৰ্শদীপ সিং আৰু আবেছ খান ভাৰতপৰাই চমৎকাৰ বুলিং কৰিলে অৰ্চদ্বীপ পাঁচ ৱিকেট নেকি আবেছ চাৰি ৱিকেট নি এই মেনেক ৰেকৰ্ড কৰা অন্তৰ্জাতীয় কাৰিঅৰৰে প্ৰথম থৰপ এক মেছদ্বীপ পাঁচটি ৱিকেট নি নম্বৰ টুৱেণ্টিছেভেন দক্ষিণ আফ্ৰিকা বিপক্ষ টেষ্ট চিৰিজ্ৰু ওহৰিলে

विराट कोहली श्रेयस श्रेयसायर ऋतुराज गायकवाड़, के राहुल रविचंद्रन अश्विन रविंद्र जाडेजा सरदोल ठाकुर मोहम्मद सिराज मुकेश कुमार जसप्रीत बुमराह प्रसाद कृष्ण केस भरत व्विकेट के किपर रे नंबर ट्वेंटी एट एकाथर के पाँच किंबदती रेकर्ड भांगी विश्व क्रिकेट नुआ कारनामा कले बाबर आजम पाकिस्तान रो पूर्वतन अधिनायक बाबर आजम टेस्ट मैच रे बॅट्समन मानन को सब विशेष किछि करिपारी नथिले मध्य से आंतरजात्य क्रिकेट रे एक स्वतंत्र स्थान हासिल करछंती आंतरजात्य क्रिकेट रे बाबर आजम तंकर 13000 रन पूर्ण करछंती

ସେୟାର ବଜାରରେ ଐତିହାସିକ ଉତ୍ସାହ ଲଗାତାର ସାତ ସପ୍ତାହ ଧରି ବଢ଼ି ଚାଲିଛି ସୂଚକାଙ୍କ ଭାରତୀୟ ସେୟାର ବଜାର ସୂଚକାଙ୍କ ଗତ କିଛି ସପ୍ତାହ ଉତ୍ସାହ ଲାଗି ରହିଛି ବିଏସ୍ଇ ସେନ୍ସେକ୍ସ ଏବଂ ଏନଏସେଇ ନିପ୍ଟି ସୂଚକାଙ୍କ ସାତ ସପ୍ତାହ ଧରି ନିରନ୍ତର ବଢ଼ି ଚାଲିଛି ଏହା ଭାରତୀୟ ସେୟାର ବଜାରରେ ସବୁଠୁ ଲମ୍ବା ଉତ୍ସାହ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି ଏହାରି ମଧ୍ୟରେ ଆଜି ବଜାରରେ ନୂଆ ସପ୍ତାହ ଆରମ୍ଭ ହେବାକୁ ଯାଉଛି ତେବେ ଆସନ୍ତା ସପ୍ତାହ ବିଷୟରେ କହିବାକୁ ଗଲେ ବଜାରରେ ଉତ୍ସାହ ଜାରି ରହିବ ବୋଲି ଆଶା କରାଯାଉଛି ସପ୍ତାହରେ ଅନେକ ନୂତନ ଆଇପିଓ ବଜାରରେ ଲଞ୍ଚ କରାଯାଉଛି ସେହିଭଳି फेडेराल रिजर्भ आभिमुख्यप आमेरीकीय बजार रे राली जारी पारे जहाँ तो को मध्य समर्थन जगाइब एवं अशोधित तैर गति बजार प्रभाव पारे नम्बर थर्टी गिरफे अश्वजितको समेत तीन अभियुक्त ମହାରାଷ୍ଟ୍ରର ଚର୍ଚ୍ଚିତ ପ୍ରିୟା ସିଂ ମାମଲାରେ ଆସିଛି ଏକ ବଡ଼ ଅପଡ଼େଟ୍ ଇନ୍ଫ୍ଲୁଏନ୍ସର ପ୍ରିୟାଙ୍କୁ ଗାଡ଼ି ଚଢ଼ାଇବା ମାମଲାରେ ଡିସିପିଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଯାଞ୍ଚ ଟିମ୍ ଏସ୍ଆଇଟି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏହି ମାମଲାରେ ଅଶ୍ୱଜିତ ଗାଇକ୍ୱାଡ଼ଙ୍କ ସମେତ ତିନି ଜଣ ଅଭିଯୁକ୍ତଙ୍କୁ ଏସ୍ଆଇଟି ଗିରଫ କରିଛି ଏଥିସହିତ ଏକ ଲ୍ୟାଣ୍ଡରୋଭର୍ କାର୍ ମଧ୍ୟ ଜବତ କରାଯାଇଛି ବସ ଆଜି ପାଇଁ ଏଠି ରଖିବା ପୁଣି ନେ ଏସ୍ ସିବି ଲେଟେଷ୍ଟ ଅପଡ଼େଟ୍ ସେପର୍ଯ୍ୟନ୍ତ ବିଦାୟ ନେଉଛି ଜୟ ହିନ୍ଦ ଜୟ ଭାରତ